ଯେଉଁ ଲୋକ ଖୁସିରେ ଅଛି, ତା ପାଖରେ କଷ୍ଟ ନାହିଁ, ସେଇ ବ୍ୟକ୍ତି, ତାକୁ ଜିଇଁବାରେ ମଜା ଲାଗେନି। ମଜା ନାହିଁ, ସେ ମଜା କେବେ ବି ଜାଣିପାରିବନି। କଷ୍ଟ ଥିଲେ ସିନା ମଜା ଜଣାପଡ଼ିବ, ଖୁସି ଜଣାପଡ଼ିବ। ଯେଉଁ ବ୍ୟକ୍ତି କତିରେ କଷ୍ଟ ଆଉ କିଛି କରି ଦେଖିବାର ଇଚ୍ଛା, ସେଇ ବ୍ୟକ୍ତିକୁ ବି ଜିଇଁବାର ମଜା ଲାଗିଥାଏ। ସେ ବ୍ୟକ୍ତି ଖୁସି ଲାଗିଥାଏ ଜିଇଁବା ପାଇଁ। ଅବଶ୍ୟ କଷ୍ଟ କରିବାକୁ ଚାହାନ୍ତି ନାହିଁ, କିନ୍ତୁ କଷ୍ଟ କଲେ ସିନା ଯେଉଁ ସଫଳତା ମିଳିବ, ସେ ସଫଳତାକୁ ଖୁସି ମିଳିଥାଏ। ସେ ସଫଳତାରେ ଖୁସି ମିଳିଥାଏ, ଆଗକୁ ଜିଇଁବାକୁ ପ୍ରେରଣା ଦେଇଥାଏ। ସେ ଜିଇଁବା ଖୁସି ଅଲଗା। ଗୋଟେ କଥା ମନେ ରଖିଥିବ ଏ ଦୁଇଟା: ଯାହା ପାଖରେ ଇଚ୍ଛା ଶକ୍ତି ଥିବ ଆଉ ଯାହା କତିରେ ସେ ସଫଳତା ପାଇବା ପାଇଁ କନସିଷ୍ଟାଣ୍ଟ ରହିପାରୁଥିବ, ସେ ବ୍ୟକ୍ତି ହିଁ ସଫଳତା ହେଇପାରେ ଆଉ ସେ ବ୍ୟକ୍ତି ହିଁ ଜିଇଁବାର କାରଣ ହେଇପାରେ। ଜିଇଁବା ପାଇଁ ତାକୁ ଖୁସି ଲାଗିବ, ମଜା ଲାଗିଯିବ। ସେ ଜିଇଁବା ଜୀବନଟା ତାର ମଜା ଲାଗିଯିବ। ପୃଥିବୀକି ଆଇଛ କଷ୍ଟ କରିବାକୁ।